बेस इज माइन। चलो स्टार्ट करिबा। कौन ମାନେ ମୁଁ ଜଲ୍ଦି ଓହ୍ଲେଇ ଦେଇଛି ତ ସବୁ ପିଲା ଖୁସି ଆଉ ଖୁସି ଆଉ ସର୍ଟ କୁହନି କରିଦେବ କ'ଣ କହୁଛନ୍ତି କିନ୍ତୁ କ'ଣ ସବୁ ଦୁଃଖ କ'ଣ କଣ୍ଟେନର ସାରା ଦେଖୁନ ମତେ ଗୋଟେ ବି ଗନ୍ ମିଳୁନି ଖାଲି ସର୍ଟ ଗନ୍ ମାନେ କ'ଣ ମାନେ ପବଜି ମାନେ ପବଜି ବାଲା ମାନେ ଆମ ଉପରେ ରାଗିକି ଅଛନ୍ତି ସର୍ଟ ମାନେ ଗନ୍ କ'ଣ ମିଳିଲା ବାସ୍। ଏମାନେ କିଛି ଦିଆଯିବନି ଏମାନଙ୍କୁ ସର୍ଟ ଗନ୍ ଦୁଇଟା ଧରିକି ବୁଲୁଛି ଗୋଟେ ଆଉ ଦଉନୁ ମୋ ସ୍କ୍ୱାଡ୍ ମାରିପାରିବି ମେଟ୍ ଯଦି ମାରେ କାହା ପାଖରେ ବି ଗନ୍ ନାହିଁ ଜଣେ ତ ବିକିଲେ ଯାଇକି ଦେଖ ଦୂରକୁ ପଳେଇଲାଣି ଏକ ନମ୍ବର। ମତେ ଓ କଣ ମିଳିଲା ଆରେ ଦୟା ହୋ କି ବଡ଼ ଦୟା M4 ମିଳିଗଲା ଜୀବନରେ ଗୋଟେ ଖୁସି ମିଳିଗଲା ଗୋଟେ ଏଭଳିଆ ଲାଗିଲା ଦେଖୁନ କେତେ ସ୍ପିଡ଼ ମୁଁ ଯିବା ଆସିବା ହ୍ୟାକ୍ କରିଦେଲି ଭାବିଥିଲି ମୁଁ ଏସ୍କେ ସେ କ'ଣ M4 ଅଛି ମୋ ପାଖରେ ମୁଁ କହିଲି M4 କୁଆ ଗଲେ ଏନିମି ଖାଆନ୍ତି ଦେଖ ଖୋଜିଲି ମୁଁ କହିଲି ଏନିମି କୁଆଡ଼େ ସମସ୍ତଙ୍କୁ ମାରିଦେବି। ଏଜେଣ୍ଟ ପିପି ଟପକି ଯାଇଛନ୍ତି ଏଠି। ଓ ଆରେ M7 ମାନେ ମୁଁ ଭାବିଲି ପବଜି ବାଲା ମାନେ ମୋତେ ମେହରବାନ ହେଇକି ଅଛନ୍ତି ମାନେ କ'ଣ କହିବି ଆଉ ମୁଁ ଭାବିଲି ମୁଁ ଗୋଟେ ସ୍ୱର୍ଗ ପଳାଇଲି କିଛି ଦରକାର ନାହିଁ ଆରେ ସ୍ୱର୍ଗ ଦେଖୁ ଦେଖୁ ମାନେ ନର୍କକୁ ଅନୁଭବ କରିଦେଇଥିଲେ ମାନେ ମୋ ସାଙ୍ଗ ସବୁ ସାଙ୍ଗ ହେଉଛି ତୁ ଏବେ ଟପକି ଗଲୁ ଆଉ ବେ। ବଞ୍ଚା ସାଙ୍ଗ ବଞ୍ଚା ମୋତେ ଖାଲି କହୁଛି ମୁଁ ବଞ୍ଚାଇଲେ ମୁଡ଼େ ନାହିଁ ମରିଯାଉ କେମିତି ମରିଗଲା ମାନେ ଭଲ ଟିକେ କିଲ୍ ଫିଲ୍ ମାନେ ମିଳିବ କ'ଣ କରିବି ନ ବଞ୍ଚେଇ ଯଦି ସେ ଶୋଧିବ ହାରାମି ଆମର ଟିପି ବି ନେଇକି ଅଛି ଶଳାରାମି। ଟ୍ରାଏ କରିଦେବ ଟିପି ବି ନେଇକି ଜଣେ ବଇଛି ମାନେ କ'ଣ ଭାବୁଛି ଆମେ ନୁବୁ ଆଉ ଯାହାକି ସେ ଜାଣିଛି ନୁବୁ ଆମେ କିନ୍ତୁ ତାଙ୍କୁ ଜଣେଇବାନି ଇଏ ଦେଖ ସଟଗନ୍ ଧରିକି କହୁଛି ନା ଆମେ ସ୍କ୍ୱାଡକୁ ୱାଇପ୍ କରିବୁ ମାନେ କ'ଣ ଲାଜ ସାଜ ଲାଗୁନି ରେ ଦେଖ ଆଉ ଦେଖ ଜଣେ ଏଇଠି ଦେଖ ବିକିଲେ ଦେଖ 3 ଜଣ ଓପା କି ଡର ଦେଖ ମାନେ ଏଇଟା କ'ଣ ପାଇଁ ଏତେ ସ୍ଲୋରେ ମାଇଲି ମାନେ ମାନେ ମାରି ହେଉନି ନୋ ସ୍କୋପ୍ ମାନେ ସ୍କୋପ୍ ନାହିଁ ନା ରେଡ୍ ଡଟ୍ ଫଟ୍ କିଛି ନାହିଁ ଆଇରନ୍ ସାଇଡ୍ ଜମା ଚଲେଇ ପାରିନି ମୁଁ ଡେଇଁ ଡେଇଁ ଯାଉଛି ତୁ ଭାବୁଛି ଜଗା ନିଜକୁ ଥାଉ ବଡ଼ ଜଗା ଥାଉ ପିରୋ ମୁଁ କଣ୍ଟ୍ରୋଲ ନଉଛି ବୋଧେ ଶୁଣ। ପଳାବେ କୁଆଡ଼େ ଆଇଛୁ ତୁ ସେ ତାକୁ ମୁଁ କହିଲି ଯାକୁ ଆରାମରେ କଣ୍ଟେନରକୁ ଯା ଏ ୱେର୍ ହାଉସ୍କୁ ଆରାମରେ ରିଭାଇଭ୍ ନେ ତାପରେ ମାରିଆ ଦେଖିଲା ବେଳୁ ଦେଖ ଆରେ ବାଉଳି କ'ଣ କହୁଛୁ ହାରାମି କୁଆଡ଼େ ଆସୁଛୁ କୁଆଡ଼େ ଆଇଛୁ ତୁ କହିଲୁ ଆମ ସ୍କ୍ୱାଡ୍ ମେଟ୍କୁ ମାରିବୁ ଆରେ ସେ ଚିଲେଇଲା ଦେଖ ତାପରେ ପୁରା ମରିବୁ ହଁ ହଲ୍ ଚିହ୍ନ ନା କରି ତୁ ଜମା ସେଇଟା ମରିଯିବୁ ଶଳା ହଲ୍ ନା अबे मत ही मारी पकेला बे ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ମୁଁ ବି ନାହିଁ ଆଉ ଏଇଠି ମୁଁ ଏଇଠି ନାହିଁ ମତେ ଲାଗିଲା ମୁଁ ନର୍କରେ ମୁଁ ଦୌଡ଼ିବି ତ ମୋ ଇଏ ଆତ୍ମା ଉପରକୁ ଯାଉଛି ଆଉ ହାତ ଲଗା ଆଉ ଦୌଡ଼ା ମୁଁ ତୁ ବି। କିନ୍ତୁ ଖୁସି ମାନେ ପୁରା ଲୋ ଏଚ୍ପିରେ ବଞ୍ଚେ ଖୁସି ମୁଁ କହିଲି ଭାଇ ତୁ ଏଇଠି ରହିବୁ ଯଦି ଆଜି ତ ସହିଦ ହବା ପଳେଇ ଚାଲ ଏଇଠୁ ଲେଫ୍ଟ ସାଇଡ୍ ପୁରା ଗୋଟେ ସ୍କ୍ୱାଡ୍ ଆଉ ତ ଇଏ ନକ୍ ନି କୁଆଡ଼େ ଓ ଆଇଛି ବୋପା ମା ନୁବଡ଼ା ତୁ କୁଆଡ଼େ ଆଇଛୁ ତୁ ନୁବଡ଼ା ନୁହଁରେ ତୁ ହାତ ଲଗା ବହୁତ ବଡ଼ ନୁବଡ଼ା ଆଉ କୁହନି ସାମନାରେ 2 ଜଣ ଲେଫ୍ଟ ସାଇଡ଼୍ରେ ଜଣେ ମୁଁ କହିଲି ଗଲି ଆଜି ଆମେ ପେଶି ହେଇଗଲୁ କୋପଡ଼ୁ ଯିବି କୋପଡ଼ୁ ଚାନ୍ସ ଚୋପଡ଼ୁ ହିଁ ଯିବି ନାହିଁ କେମିତି ବଞ୍ଚିବାର କ'ଣ କରିବୁ ଏପଟେ ପଛରେ ଲେଫ୍ଟରେ ରାଇଟ୍ରେ ମାର ମାର ମିଶି ସମସ୍ତେ ମାର ଆଉ ତାପରେ ଶୁଣ କ'ଣ ଅଲଗା କରିବା ପକା ଟିପି ବି ନେବା ବିନା କିଛି କାମ ନାହିଁ ଏଠୁ ହେଲ୍ଥ ବି ନାହିଁ ଏଇଠି ଦେଖ କ'ଣ କରୁଛି ନୁବୁଟା କ'ଣ କରୁଛି ଦୌଡ଼ିବ ଭାବ ମୁଁ ନୁବୁ ମାରିପାରିବିନି ଆଉ ବହୁତ ବଢ଼ିଆ ନେ ଖା ସର୍ଟ ଖା ଆମେ ମାରିଦେବୁ ପୁରା ମାରିଦେବୁ ଚାନ୍ସ ହିଁ ଦେବୁନି ରିଭାଇଭ୍ ପାଇଁ এইটু মানে କ'ଣ ଭାବୁଛନ୍ତି ଆମେ ମାରିପାରିବୁନି ଆଉ 2 ନକ ଆମେ ନୁହଁ ହୁଁ ମୁଁ ମାରିପାରିବିନି ନୁ ଭାବୁଛି ମୋତେ ଆଉ ଭୋଗସର ପ୍ରସାଦ ନାହିଁ ତୁ ବି ନେ ମନ୍ଦିର ପ୍ରସାଦ କ'ଣ ପାଖକୁ ଆସିଲେ ଛାଡ଼ିଦେବି ଦୟାରେ ଭିକ ମାଗିଲି ଛାଡ଼ିଦେବି ଭାବୁଛୁ କୁଆଡ଼େ ଆଇଛୁ ତୁ ନା ନା ଆଉ ଜଣେ ଗୋଡ଼ ଫୋଡ଼ ବଞ୍ଚୁଛି ଧରିବାକୁ ଆଉ ମୁଁ ଜଣେ ଦେବିନି ବଞ୍ଚୁଛି ଗୋଡ଼ ଫୋଡ଼ ଧରିଥିଲେ ମୁଁ ଛାଡ଼ିଦେବି ନା ଗୋଡ଼ ଧରିବାକୁ ଜଣେ ହିଁ ଦେବିନି ବଞ୍ଚୁଛି ତତେ ମାରିଦେବି ପୁରା ମରିଯା ଶଳା ହାରାମି କୁଆଡ଼େ ଆଇଛୁ ତୁ ଆଇଛି ଗୋଟେ ଚରମ ସମ୍ମାନ ନୁବୁ ଇଏ ଆଉ ମୁଁ ଭାବୁଛି ଗୋଡ଼ ଧରିଦେବି ଏଠି ବଞ୍ଚିଯିବି ଲାଷ୍ଟରେ ଆଉ ଅଛି ଗୋଡ଼ ଧରାଧରି ନା ଦେଖ ଇଏ କ'ଣ ଡେଉଁଛୁ କ'ଣ ଜଣେଇବାକୁ ଚାହୁଁଛୁ ମୁଁ ବହୁତ ବଡ଼ ନୁବୁ ମୋତେ ମାର ସଇଲା ନା ଗାଡ଼ିରେ ଆମ ତ 2 ଯାଇନାହାନ୍ତି ନମ୍ବର ବା ପିରୋ ପ୍ଲେୟାରଟା ମାରୁଛି ବଢ଼ିଆ ଜୋନ୍ ଖାଇଲାଣି ଓ ଗୋଟେ ସ୍କ୍ୱାଡ୍ ପଛକୁ ୱାଇପ୍ ବୁଝିଗଲି ହେଇଗଲା ଆଉ ଆଇ ଜଣେ ଏମ୍ କିଏ କମିଂ ମାରୁଥିଲା ରାଇଟ୍ରୁ ତାକୁ ଖୋଜୁଥିଲି ମୁଁ ଆଉ ଓହୋ ହୋ ଇଏ ତ ବହୁତ ବଡ଼ ନୁବୁଡ଼ା ଆଉ ଇଏ ଆସିଛି ପ୍ରକୃତରେ ମରିଆ ଲାଗି ଖାଲି ଆମେ ବଞ୍ଚଉଛୁ ବାରମ୍ବାର ବଞ୍ଚେଇ ବଞ୍ଚେଇ ଆକୁ ଏତିକି ଯାଏଁ ନେଇକି ଆଉଛୁ ଓହୋ ଆରେ ମୋର ଏଇଟା ଜାଇରୋଟା ଟିକେ ଏପଟ ସେପଟ ହେଇଗଲା
ଡୁଡି ଗଲା ତ ତମ ଆଡେ। ସେଥିପାଇଁ ବଞ୍ଚିଗଲା। ମୁଁ ଗୋଡ଼େଇଛି ମାରିବାକୁ, ସିଏ ବିକେଳ ହେଇକି ଦୌଡ଼ିଛି, ସିଏ କହୁଛି ମୋତେ ବଞ୍ଚାଅ କିଏ ବଞ୍ଚାଅ। ଦେଖିଲା ବେଳକୁ ମୋ ସ୍କ୍ୱାଡ଼ମେଟ୍ ମାନଙ୍କୁ 2 ଜଣଙ୍କୁ ଖାଇଦେଲା। କି ଖୁସି ସିଏ, ମନରେ ପୁରା ଉଛୁଳୁଥିଲା। କିନ୍ତୁ ମୁଁ ତା ଆତ୍ମାକୁ ଓ ଠାକୁର ହଟ୍ ପରମାତ୍ମାକୁ ସହିତ ମିଶେଇ ଦେଲି ତାକୁ। ଏଠି ଗାଡ଼ି କ'ଣ ଚେଞ୍ଜ କରିବି ବୋଲି ଆସିଲି, ପେଟ୍ରୋଲ ସରିଗଲାଣି। ଦେଖିଲା ଭିତରେ ଗୋଟେ ମଲି ମୁଁ। ସ୍କ୍ୱାଡ଼ ଆସିଯିବ ଆଉ। ମାନେ କ'ଣ ଚାହୁଁଛନ୍ତି, ସେ କହୁଛନ୍ତି ମୋତେ ମାର ମୋତେ। ମାନେ ମୁଁ ତାଙ୍କ ମରଣକୁ ମୋତେ ଡାକିଲି। ତ ଜାଣିଥିବ କ'ଣ ହବ ଏଇଠି ଆଉ। ନା ଯିବିନି ତ ସ୍କ୍ୱାଡ଼ଟାକୁ ମାରିକି ଯିବି ମାରିବାରେ ନା। ତ ମୁଁ ଏକ୍ସପର୍ଟ। ପୁଣି କିଲ୍ ପାଇଁ କିଲ୍ ନାହିଁ ମୋର। ମୁଁ ଖୋଲା ରଖି ତୁ କ'ଣ କହୁଛୁ, ମୁଣ୍ଡ ଦେଖେଇଲେ ମୁଁ ଛାଡ଼ିଦେବି। ଦୟା ଓ ଧର୍ମ ମୁଁ ଆଉ କରେନି, ଛାଡ଼ି ସାରିଲେଣି। ନିଅ ଭୋଗ। ଗୋଟେ ସ୍କ୍ୱାଡ଼କୁ ୱାଇପ୍ କରିକି ଖୁସି। ଓରେ ଓହୋ, ରେ ରେ ରେ। 3 ଜଣ ଥିଲେ। ଫିର୍ ବି ଗୋଟେ ଖୁସି ଆଉ ଆନନ୍ଦ ମିଳିଲା ମୋତେ ଏଇଠି। ରଖିଲା କି ସବୁ। ଏ ସାମ୍ନାରେ ଗୋଟେ ଗାଡ଼ି ବଗି ଗଲା ରଖିଲା ଜଷ୍ଟ। ଏଇଠି। ଏଠି ରହିଲା, ମୁଁ ଦେଖିଦେଇଛି। ତ ଓହ୍ଲେଇକି ମାରିବାକୁ ଚେଷ୍ଟା ଆଉ। ଜାରି ଜବର। ଜରି କହିନି, ଜାରି କହିଲି। ବୁଝିବାକୁ ଚେଷ୍ଟା କର। ଜାଣିନି ମୁଁ ଜମ୍ପ କୋଉ ଭଳିଆ କରେ, ଡେଞ୍ଜର ଜମ୍ପ କରେ ମୁଁ। ଡେଇଁବ ବିକାଳିଆ ପିଲା ଡେଇଁବ ସିଏ। ଜାଣିଛି ଯେ ଡେଇଁବନି ତଳକୁ, ତାକୁ ଟିକେ ମାରିଆ ତାପରେ ସେ ବିକଳି ହେଇ ଡେଇଁବ ବଞ୍ଚିବା ପଡିଲା ପାଇଁ। ହେଡ୍। ମୋ ସାଙ୍ଗଟା କ'ଣ କହୁଛି, କୁକୁର ବାଗେ କାହିଁ ମାରୁଛୁ। ମାନେ କ'ଣ କରିବା ଆଉ। ଦୟା ଧର୍ମ ଛାଡ଼ି ଦେଇଛି ନା, ସେଇଥିପାଇଁ ଏଇଭଳିଆ ମାରିବାକୁ ପଡୁଛି। ଦେଖ ତାକୁ, ଇଏ କ'ଣ କରୁଛି। କ'ଣ କରୁଥିଲା କ'ଣ। ଭାବୁଛି ପାର୍କ ବୁଲିବାକୁ ଆଇଛି ଆଉ। କୁଆଡ଼େ ଆଇଛ ବେ ତମେ ସବୁ, କୁଆଡ଼େ। 3ଟା ଖଣ୍ଡେ କ୍ରେଟ୍ ପକେଇଛି ମାରିକି, କୁଆଡ଼େ ଆଇଛୁ। ଘର ନେବି ସିଡିରେ ଥିବ। ଓହୋ, ସେ କହୁଛନ୍ତି ତୋତେ ରଖେଇ ଦେବୁନି, ତୁ ତା ପାର୍ଟନରକୁ ମାରିଲୁ ନା, ଛାଡ଼ିବିନି। କୁଆଡ଼େ ମରିବି, ଲେଫ୍ଟ ସାଇଡ଼ରୁ ପଡ଼ୁଛି, ରାଇଟରୁ ପଡ଼ୁଛି, ଘରେ ବି ଏନିମି, କୁଆଡ଼େ ଯିବି ଭାବିନି। ଏପଟେ ବି ବମ୍ ପକେଇବା। ଦେଖ ତାକୁ, ମାନେ କ'ଣ କୁଆଡ଼େ ଯିବି କୁଆଡ଼େ। ମୁଁ ଛାଡ଼ିବିନି, ଆକୁ ଛାଡ଼ିବିନି। ମାରିଦେବି, ପୁରା ମାରିଦେବି ସବୁ। ମୁଁ ଭାବୁଛି କେଜାଣି ନୁବ୍ ଭାବୁଛି, ନୁବ୍। ହଁ ସେଇଟା କି ମୁଁ ଜାଣେ ମୁଁ ନୁବ୍, କିନ୍ତୁ ଫିର୍ ବି ଚରମ ସୀମାରେ ନାହିଁ। ଏଇ ତ ବହୁତ କମ୍ ଏନିମି ରହିଗଲେ, ମାତ୍ର 8 ଜଣ, ଯାହାକି 2 ଜଣଙ୍କୁ ନକ୍ କରି ମୁଁ ପକେଇ ଦେଇଛି ଆଗରୁ। 11 କିଲ୍। ଓହୋ, ଯୋଉ ଖୁସି, ଗୋଟେ କିଲ୍ ଆସିଗଲେ ଯୋଉ ଖୁସି ମିଳେ, ଓହୋ ମୁଁ କହିପାରିବିନି କେତେ ଖୁସି ଲାଗିଲା। ମାରିବା ଯେ ଟିକେ ଇଏ କରିବାକୁ ପଡ଼ିବ, ସବୁବେଳେ ଖେଳିବାକୁ ପଡ଼ିବ। ଏଠି ମୁଁ କ'ଣ କରିବି, କୁଆଡ଼େ ଯିବି। ମୁଁ କହିଲି ଛାଡ଼, ଲାଷ୍ଟକୁ ଯାଇକି ଲାଭ ନାହିଁ, ଗୋଟେ ଜାଗାରେ ବସିବା ଆଉ। ବେ ପୁରା ଭୁଲ ଯାଉଛି, କ'ଣ ହେଉଛି ଏଇଟା। ଏଇଟା ଲ୍ୟାଗ୍ ହେଇଯାଇଛି। ଭାବୁନି ମୁଁ ଏତେ ବଡ଼ ନୁବ୍ ନୁହଁ କି ଛୋଟ ଏଇଠି ଝରକାରେ ମୁଁ ପକେଇ ପାରିବିନି ବମ୍। ସାଙ୍ଗ ଯୋଉ ଶୋଧୁଛନ୍ତି ମୋତେ, କହୁଛନ୍ତି କୋଉଠୁ ଆସିଛି ଏ ନୁବ୍, କେମିତି ଖେଳୁଛି ନାଇଁ PUBG। ସେମିତି ହେଲାନି, ଅସୁବିଧା ଟିକେ ହଉଥିଲା। ମତେ ମାରି ଦେଇଛନ୍ତି ସେମାନେ। ଜାଣିଛି ଟିକେ ନଏସ୍ ଅଛି ମୋର। ସମୟ ମିଳିଯିବ, ନାଇଁ ସମୟ ମିଳିଯିବ ଟିକେ। ଟିକେ ନିଆଁ ପକେଇ ଦେଇ ଜଳିବା ପାଇଁ, କିନ୍ତୁ ପ୍ରକୃତରେ ନାହାନ୍ତି କିଏ। କିନ୍ତୁ ମୁଁ ଏଇଟା ତ ବୁଝିବାର ନୁହଁ, ମୁଁ ତ ପକେଇବି ମଲି, ମୋ ପାଖରେ ନାହାନ୍ତି 1-2ଟା ଏକ୍ସଟ୍ରା ପଡ଼ିଛି, ବହୁତ ପଇସା ମୋ ପାଖରେ ନା। ସାମ୍ନା ବାଲା ଯାହା ହଉ। ଓହୋ, ୱେଷ୍ଟ ଡ୍ୟାମେଜ୍ ହେଇଯାଇଥିଲା, ଗୋଟେ ୱେଷ୍ଟ ମିଳିଗଲା। ବିକେଳିଆ ମାନେ ସେଇ ୱେଷ୍ଟ ପଟେ ନିଜର ବି ଅଛି କାଢ଼ିକି ପକେଇ ଏଇଠି ଦେଉଛନ୍ତି, ଗୋଟେ। କ'ଣ ତାଙ୍କେ ଚାହୁଁଛନ୍ତି। ମୁଁ ମାରନି, ସବୁ ଜିନିଷ ନେଇଯାଅ, ତମକୁ ମାରିଦେବା କିଲ୍ ମିଳିବ, ଏଇଟା ଜାଣିନାହାନ୍ତି ଆଉ। ପକ୍କା ଚାଲାକି ଆଉ, ଆମକୁ ବନେଇବେ ବୋକା ଆଉ। କି ଲୁଟ୍, ମାନେ ଏଇଠି ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଏଇ ଲୁଟ୍ ଛାଡ଼ିକି। ଶୋଇପଡ଼ିବି, ଲୁଟ୍ରେ ମୁଁ ଗାଧେଇ ପଡ଼ିବି ଭାବୁଛି।
ସାପ ହୁଁ। ସବୁ ସାପ ମୁଁ ବନେଇ ଜାଣିନାହାନ୍ତି। ସାପ ବନେଇ ମାନେ ଆନକଣ୍ଡା ହେଇଯିବି ଅଜଗର। 10-15 ଜଣ ପୁରା ଗୁଡ଼େଇ ପିଇଦେବି ଆଉ ମାନେ ପୁରା ପାଣି ପିଇଲା ବାକି ଆଉ ସେ ଢୁକି ଦିଏ ମୁଁ ପିଇଦେବି ଆଉ ବଢ଼ିଆ ମଜା ଲାଗିବ ଆଉ। 5 ଜଣ। କୋଉଟା ପିକ୍ ମାନେ ସେ ଘରଟାରେ ପିକ୍ ନେଇକି ଜଣେ ଥିଲା ମୁଣ୍ଡ ପୁରା ଟିଙ୍କା ଲିମିଟ୍ ରଖ ଗୋଟେ ଏଇଠି ମତେ ଲାଗୁଛି ଏଇଠି ହିଁ ନୁପନ୍ତି ତ ଥିଲି ଶୋଇଲା ମାନେ ମୁଁ ଜାଣୁଛି ତମେ ପିଇଦବ ସେଇଠି ତା ବୋଲି କଣ ଏଇ ଏଇଭଳିଆ ଘରଟାରେ। ଜଣକୁ ମାରିବା ଲାଗି ଏତେ କଣ ମାନେ ମୁଣ୍ଡ ଟେଙ୍କା ଦେଇକି ରହିବ। ଏଠି ଭାବିଲି କଣ କରିବା କିଛି ତ କାମ ନାହିଁ ଟିକେ ଶୋଇପଡ଼ିବା। ସେ ଦେଖ ଦୌଡ଼ିକି ଆସିବେ କାହିଁକି ଜୋନ୍ ନାହିଁ ନା ତାଙ୍କ ଉପରେ। ଅନ୍ ଚଲଉଛି ବୋଧେ ହଁ। ଖୋଲା ଆଇଲା ଖୋଲା ମୁଁ ଭାବୁଛି ସ୍ପ୍ରେରେ ନେଇଯିବି ତାକୁ ମାନେ ଟିକେ ନାକୁ ଦେଖାଯାଉଛି ଗୋଟେ ବାଲି ବାଗିଆ ଅଂଶ ସେଇଥିପାଇଁ ମୁଁ ଭାବୁଛି ମୁଁ ନେଇଯିବି ନ କରିଦେବି ମାନେ କଣ ଇଏ କଣ ଭାବୁଛି ନିଜକୁ ତୁ କଣ ଭଗବାନ ନା ତୁ ଗଡ୍ ପବଜିର ଯୋଉ କଣ ଭାବୁଛୁ ତୁ ନୁବୁଡା କୁଆଡେ ଆଇଛୁ ବେ ତୁ ଦେଖୁନୁ କୁଆଡେ ପୁରା ଆଇଛୁ ପିକ୍ ନେଇକି ଏଇଟା ବଇଲାଣି। କଣ ଭାବୁଛୁ ପାର୍କ ଏଇ ଦେଖ ତାକୁ ତାହେଲେ ଏଇଭଳିଆ ପିକ୍ ନେଇକି ବସିବ ଦେଖ ଇଏ କଣ କରୁଛି ବସିକି ଉଠୁଛି କଣ ଅଲଗାରେ ଖସି କସରତ ପଇଲା। କରିଦେଲା ଏଇଠି ସାଙ୍ଗେ ସାଙ୍ଗେ ଜଗିଙ୍ଗ କରିଦେ ପୁଷଅପ୍ ବି ମାରିଦେ ଓହଳି ପଡେ ଏଠି ମତେ କିଛି କାମ ନାହିଁ ବସିକି ଲେଫ୍ଟ ଟୁ ଉଠିବି ଫ୍ଲାଇଙ୍ଗ ମାନେ କଣ ମାରିଦେବି ଗୋଟେ ସବୁ ଇଜିଲି ଲାଜ ଟିକେ ନେଇଯିବି ଲାଗୁଛି ନେଇଯିବି। ନା ନାଇଁ ଦେଖ ମାନେ ସାଙ୍ଗମାନେ ସବୁ ବାଧ୍ୟ କରିଲେ କହିଲେ ନୁବୁଡା ହୁଁ ପନ୍ଥୀ ତ ଟିକେ ସୀମା ରଖେ ଏତେ ନୁବ୍ ହେଲେ କଣ ଲାଭ ଚିଡେଇଲକୁ କଣ ବାଧ୍ୟ ହେଇକି ଯିବାକୁ ପଡିଲା ଆଉ କ୍ୟାମ୍ପ କରନ୍ତି ମାନେ କ୍ୟାମ୍ପର ନମ୍ବର କ୍ୟାମ୍ପର ବନିଯାନ୍ତି ମୁଁ ଲେଫ୍ଟ ସ୍କ୍ୱାଡ୍ ବାଲାଙ୍କୁ ଯଦି ସିଏ ଗଲା ଛାଡ ତା ମୁଣ୍ଡ ଫୁଣ୍ଡ ଫଟେଇଦେଲେ ମୁଣ୍ଡ ଦେହର ବଡି ପାର୍ଟ ଫାର୍ଟ ଉଡେଇଦେବେ ବେ ଆରେ କେତେ ଜଣ ଅଛନ୍ତି ତାଙ୍କର? କେଜାଣି ବେ କୁଆଡେ କଲି ବା ମୁଁ ଜୋନ୍ କୁ ଯିବାକୁ ପଡିବ। ହୁଁ ସେଇଠୁ ଭଲ କରିଥିଲେ ସେଇପଟୁ ହିଁ 10 ମାରିଥାନ୍ତି ଆଉ